ଗରିବଙ୍କୁ ମିଳିବ ଜମି, ହଟିବ ବଡ଼ବଡ଼ିଆଙ୍କ ଜବରଦଖଲ। ବଡ଼ବଡ଼ିଆ ପ୍ରଭାବଶାଳୀ ଓ ଅପରାଧୀଙ୍କ ଉପରେ ରାଜସ୍ୱ ବିଭାଗର ନଜର। ବେନିର୍ମାଣ ଉପରେ ନୀତି ବୁଲିବ ବୁଲଡୋଜର। ଆବଶ୍ୟକଠାରୁ ଅଧିକ ଜମି ନେଇ କାମରେ ଲଗାଇନଥିବା ଶିଳ୍ପାନୁଷ୍ଠାନ ପାଖରୁ ଫେରିବ ଜମି। ଉତ୍ତରାଧିକାରୀଙ୍କୁ ମାଲିକାନା ପରିବର୍ତ୍ତନରେ ଅଟୋ ମ୍ୟୁଟେସନ ସିଷ୍ଟମ ଆଣିବାକୁ ଯୋଜନା। ରାଜସ୍ୱ ବିଭାଗର ବଡ଼ ପଦକ୍ଷେପ। ବଡ଼ବଡ଼ିଆ ପ୍ରଭାବଶାଳୀ ଓ ଅପରାଧ ଶ୍ରେଣୀର ଲୋକଙ୍କ ନିକଟରୁ ଜବରଦଖଲ ମୁକ୍ତ ହେବ ସରକାରୀ ଜମି। ରାଜସ୍ୱ ବିଭାଗ ଏନେଇ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛି। ଯେଉଁଠି ଅପରାଧୀ ଶ୍ରେଣୀର ଲୋକ କିମ୍ବା ବଡ଼ବଡ଼ିଆ ଓ ପ୍ରଭାବଶାଳୀ ଲୋକ ସରକାରୀ ଜମି ଜବରଦଖଲ କରିଛନ୍ତି, ତାକୁ ତୁରନ୍ତ ଜବରଦଖଲ ମୁକ୍ତ କରିବାକୁ କୁହାଯାଇଛି। ସେହିପରି ଆବଶ୍ୟକଠାରୁ ଅଧିକ ଜମି ନେଇ କାମରେ ଲଗାଇନଥିବା ଶିଳ୍ପାନୁଷ୍ଠାନରୁ ଜମି ଫେରାଇ ଅଣାଯିବ। ସେପଟେ ସରକାରୀ ଜମି ଜବରଦଖଲ କରିଥିବା ଭୂମିହୀନମାନଙ୍କୁ ରାଜ୍ୟ ସରକାର 4 ଡିସିମିଲ୍ ଜମି ଯୋଗାଇ ଦେବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଯେ ସମ୍ପୂର୍ଣ୍ଣ ନୁହେଁ, ବିଚାରା ଝୁପୁଡ଼ିଟେ ବନିଛି 2 ଡିସିମିଲ୍ ଜାଗାରେ, ତାକୁ ତ ଆମେ ବସୁନ୍ଧରା ଯୋଜନା ପୂର୍ବ ଯୋଜନା ହଉ କି ବର୍ତ୍ତମାନର ଯୋଜନାରେ ମଧ୍ୟ ଆମେ 4 ଡିସିମିଲ୍ ଲେଖା ଜମି ଦେବୁ, ଦେବାଟା ଆରମ୍ଭ ମଧ୍ୟ କରିଛୁ। ଯେଉଁମାନଙ୍କର ଜମିଟା ଅବଜେକ୍ସନେବୁଲ୍ ଜାଗାରେ ନାହିଁ, ସେଇ ଜାଗାଟା ଗରିବ ଲୋକକୁ 4 ଡିସିମିଲ୍ ଜମି ଆମେ ଦେବୁ। ଯେଉଁମାନଙ୍କର ଆବଶ୍ୟକତା ଠାରୁ ଅଧିକ ଜମି ମଧ୍ୟ ଅତୀତରେ ସରକାର ଦେଇଛନ୍ତି ଏବଂ ତାଙ୍କର ଆବଶ୍ୟକତା ନାହିଁ, ତାଙ୍କ ପାଖରେ ରହିବାର ମଧ୍ୟ ଆବଶ୍ୟକତା ନାହିଁ, ସରକାର ପାଖକୁ ଫେରିବ, ସେ ପ୍ରକାର ମଧ୍ୟ ଯୋଜନା ଆମେ କରିଛୁ। ସେପଟେ ଉତ୍ତରାଧିକାରୀମାନଙ୍କୁ ମାଲିକାନା ପରିବର୍ତ୍ତନରେ ଅଟୋ ମ୍ୟୁଟେସନ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଯୋଜନା ଆରମ୍ଭ କରିଛି ରାଜସ୍ୱ ବିଭାଗ। ଜନ୍ମ ମୃତ୍ୟୁର ପଞ୍ଜୀକରଣ ତଥ୍ୟ ତହସିଲ କାର୍ଯ୍ୟାଳୟରେ କିପରି ଯୋଡ଼ି ହୋଇପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାସହ ଅଦାଲତରେ ପଡ଼ିଥିବା ମାମଲାଗୁଡ଼ିକର ତଥ୍ୟ ରାଜସ୍ୱ ବିଭାଗ ସହ ଯୋଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଉଛି। ଅଟୋ ମ୍ୟୁଟେସନ ସିଷ୍ଟମ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ସାଧାରଣ ଲୋକଙ୍କଠାରୁ ମତାମତ ମଧ୍ୟ ନିଆଯାଉଛି। ରାଜସ୍ୱ ଆଇନକୁ ସରଳୀକରଣ କରିବାକୁ ବିଭାଗ ପ୍ରୟାସ ଆରମ୍ଭ କରିଛି। ରେଜିଷ୍ଟର ଅଫ୍ ଡେଥ୍ ଇନ୍ ବାର୍ଥ ସାଙ୍ଗରେ ଯଦି ତହସିଲ ଅଫିସ ମାନେ ଯୋଡ଼ି ହୁଏ, ଜଣେ ମୃତ୍ୟୁ ହେଲା ଅର୍ଥ ହେଉଛି ତହସିଲଦାର ପାଖକୁ ସୂଚନା ପଳାଇଯିବା କଥା ଯେ ଅଙ୍କ ବ୍ୟକ୍ତିର ମୃତ୍ୟୁ ହେଲା, ତେଣୁ ତାର ନାଁଟା ଯେଉଁ ପଟ୍ଟାରେ ଅଛି ଅଟୋମେଟିକ କର୍ତ୍ତନ ହୋଇକରି ଯିଏ ଉତ୍ତରାଧିକାରୀ ଥିବ ତାର ନାଁରେ ଅଟୋମେଟିକ ଏଣ୍ଟ୍ରି ହୋଇପାରିବ କି? ଓଡ଼ିଶାର ଯେତେ ଜାଗାରେ କୋର୍ଟ କଚେରୀର ମାମଲା ଚାଲିଛି, ସେ ମାମଲା ମାନେ ମଧ୍ୟ ଡାଟା ସେୟାରିଂ ଉଇଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କୋର୍ଟର ଡାଟା ସେୟାରିଂ ଉଇଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାର ମଧ୍ୟ କିଛି ବ୍ୟବସ୍ଥା ଆମେ କରିପାରିବୁ କି? ତେଣୁ ରାଜସ୍ୱ ଆଇନକୁ ଆହୁରି ସରଳୀକରଣ କରିବା, ରାଜସ୍ୱ ଆଇନକୁ ଲୋକାଭିମୁଖୀ କରିବା, ଏ ସାମଗ୍ରିକ ବିଷୟରେ ଯେଉଁ କ୍ଲମ୍ଜି ଜଟିଳ ସମସ୍ୟା ଅଛି ତାକୁ ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ଇନିସିଏସନ ରାଜସ୍ୱ ବିଭାଗର ଆରମ୍ଭ ହୋଇଛି। ବଡ଼ବଡ଼ିଆ ପ୍ରଭାବଶାଳୀ ଓ ଅପରାଧୀଙ୍କ କବଳରୁ ସରକାରୀ ଜମି ଜବରଦଖଲ ମୁକ୍ତ କରିବା ତଥା ବ୍ୟୟ ନିର୍ମାଣ ଉପରେ ବୁଲଡୋଜର ଚଳାଇବା ଅଭିଯାନ ବ୍ରଜରାନଗରରୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଅଧିକ ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ହେମନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।